राजराजनगर विधायक तथा पूर्वतन ओडिशार बाचस्पति एवं झारसुगुड़ा जिलार बिजेडी सभापति श्रीजुक्त किशोर कुमार महांतिंक आज संध्या 6:00 निज बासभवन ठारे फुटघातरे निधन घटिछि। तेलुनपाली स्वाधीनता संग्रामी सम्मान समारोह अनुष्ठित। स्वर्गीय विधायक किशोर कुमार महांतिंक शोकसभा अनुष्ठित। ଓଡ଼ିଶାର ଚିହ୍ନଟ ହେଲେ ଆଉ 23 ଓମିକ୍ରନ୍ ସଂକ୍ରମିତ। ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦେଲା ଆଇଏଲ୍ଏସ୍। ନନ୍ଦନକାନନ ବନ୍ଦ ନିରାଶ ହୋଇ ଫେରୁଛନ୍ତି ବାହାର ରାଜ୍ୟର ପର୍ଯ୍ୟଟକ। ଉତ୍ତରାଖଣ୍ଡ ନୈନିତାଲରେ କରୋନାର ଭୟଙ୍କର ସ୍ଥିତି। ନବୋଦୟ ବିଦ୍ୟାଳୟକୁ ପଜିଟିଭ୍ ଚିହ୍ନଟ ହେଲେ 82 ଛାତ୍ର। ବଦଳିଲା ପ୍ରାଥମିକ ସ୍କୁଲ ଖୋଲିବା ନିଷ୍ପତ୍ତି। ଆସନ୍ତାକାଲିଠୁ ଖୋଲିଥାନ୍ତା ପ୍ରାଥମିକ ସ୍କୁଲ। ଗତ 2 ଦିନ ମଧ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ ନିଆଗଲା ଏଭଳି ନିଷ୍ପତ୍ତି। ମିରଟର ଅଘୋରନାଥ ମନ୍ଦିରରେ ପୂଜା କଲେ ମୋଦି। ଶହୀଦ ସ୍ମାରକରେ କଲେ ଶ୍ରଦ୍ଧାଞ୍ଜଳି ଅର୍ପଣ। କୋଭିଡ ନିୟମ ଅନୁପାଳନ ନ କରିବା ପଡ଼ିଲା ମହଙ୍ଗା। ନୂଆଦିଲ୍ଲୀରୁ ଆଦାୟ ହେଲା 1 କୋଟି ଫାଇନ। ଆସନ୍ତା 10ରୁ କଟକରେ ହେବ ବୁଷ୍ଟର ଡୋଜ୍ ଟିକାକରଣ। 2 ଡୋଜ୍ରୁ 9 ମାସ ପରେ ନେବେ ଭ୍ୟାକ୍ସିନ୍। ଯାଜପୁର ଜିଲ୍ଲା ଟାଉନ୍ ଥାନା ଅନ୍ତର୍ଗତ ସନ୍ଥ ମାଧବପୁର ଗ୍ରାମରୁ ଧରାପଡ଼ିଲା ଜାଲ୍ ନୋଟ୍। କାରଖାନା ଜବତ ହେଲା 13 ଲକ୍ଷ ନକଲି ଟଙ୍କା। ହଲିଉଡ୍ର ଗୋଲ୍ଡେନ୍ ଗାର୍ଲ ବେଟି ହ୍ୱାଇଟ୍ ପରଲୋକ। ଘରେ ଶୋଇଥିବା ଅବସ୍ଥାରେ ହେଲା ମୃତ୍ୟୁ।